ନମସ୍କାର, ମୁଁ ବିପିନ। ଆଜି ଲାଇଭ୍ ଲାଇଭ୍ ଭିଡ଼ିଓ ଆସିବାର କାରଣ, ମୁଁ ଭଲ ଭଲ ଭିଡ଼ିଓ ପୋଷ୍ଟ କରୁଛି ଆଉ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ଆହୁରି ଭଲ ଭଲ ଭିଡ଼ିଓ ପୋଷ୍ଟ କରିବି, ଆହୁରି ଭଲ ଭଲ କଥା ଆପଣଙ୍କ ପାଖକୁ ନେଇକି ଆସିବି। ମୋର ନିଜର ଅନୁଭୂତି ମୁଁ ଆପଣଙ୍କ ସହିତ ଗୋଟେ ସେୟାର କରିବାକୁ ଚାହୁଁଛି ଯେ କି ମୁଁ ଥରେ ଭୁବନେଶ୍ୱରରୁ ଆସୁଥାଏ, ସନ୍ଧ୍ୟା ହେଇଗଲାଣି। ମୋତେ ଏଣେ ଝିପିଝିପି ବି ବର୍ଷା ହେଉଛି, ମୋତେ ବି ଡର ଲାଗୁଛି। ବସ୍ ବି ମାନେ ଆମ ଯାଜପୁରକୁ ଆସିବାକୁ ବସ୍ ମିଳୁନାହିଁ। ମୁଁ ସେ ସମୟରେ ମୋତେ ଭାରି ଶୀତୁଆ ଶୀତୁଆ ଲାଗୁଥାଏ। ମୁଁ ଯାଇ ପାଖ ଚାହା ଦୋକାନରେ ଏକ ବସିଲି। ଏକ ଅଜବ ଘଟଣା ଦେଖିଥିଲି, ଯେଉଁଟାକି ମୋ ମନ ଭିତରେ ଆସିଥିଲା। ସେଇଟାକି ମୁଁ ଲେଖା ମାଧ୍ୟମରେ ମୁଁ ଗୋଟେ କବିତା ଲେଖି ଦେଇଥିଲି। ସେଇ କବିତା ଧାଡ଼ିକ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଭୁଲ ଥିଲେ କ୍ଷମା କରିବେ। ଯାଇଥିଲି କଟକ ସହର, ଯାଇଥିଲି କଟକ ସହର, ଯାଇ ବସିଲି ପାଖ ଚାହା ଦୋକାନରେ, ଯାଇ ବସିଲି ପାଖ ଚାହା ଦୋକାନରେ। ପାଖକୁ ଦେଖିଲି ଏକ ଅଜବ ଘଟଣା, ଦେଖିଲି ଏକ ଅଜବ ଘଟଣା। ପାଖକୁ ଯାଇ କହିଲି ମୁହିଁ, ପାଖକୁ ଯାଇ କହିଲି ମୁହିଁ, "ହଇଲୋ ଏଇ, ହଇଲୋ ଏଇ, ଏଡ଼େ ଅଲାଜୁକି ତୁହି, ହଇଲୋ ଏଇ, ଏଡ଼େ ଅଲାଜୁକି ତୁହି। ଜନନୀ ହୋଇ ଛୁଆ ପାଟିରୁ ଛଡ଼ାଇ କେମିତି ଯାଉଛୁ ଖାଇ? ଜନନୀ ହୋଇ ଛୁଆ ପାଟିରୁ ଛଡ଼ାଇ କେମିତି ଯାଉଛୁ ଖାଇ?" ମତେ ବୁଝେଇ କହିଲା ସେ ଗାଈ, ମତେ ବୁଝେଇ କହିଲା ସେ ଗାଈ, "ବୁଝି ପାରୁନ କି ଭାଇ, ବୁଝି ପାରୁନ କି ଭାଇ?" ଏଇଟା କେବଳ ପ୍ରାପ୍ତ ବୟସ୍କଙ୍କ ପାଇଁ। ବୁଝିଲେ ତ? କେମିତି ଲାଗିଲା, ମତାମତ ନିଶ୍ଚୟ କମେଣ୍ଟରେ ଦେବେ। ଆଉ ମୁଁ ଆହୁରି ଭଲ ଭଲ ଜିନିଷ ଆପଣଙ୍କ ସାମ୍ନାକୁ ଆଣିବି। ପ୍ଲିଜ୍ ମୋର ତଳେ ଥିବା ମୋ ଚ୍ୟାନେଲର ସବସ୍କ୍ରାଇବ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆହୁରି ଭଲ ଭଲ ଜିନିଷ ଆପଣ ଦେଖିବାକୁ ପାଇବେ। ପ୍ଲିଜ୍ ଲାଇକ୍ କରିବା ବି ଭୁଲିବେନି। Thank you, ନମସ୍କାର।